ଏବେ ଆମାଜନରୁ ଗୋଟେ ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ସେଇଟା ମୋତେ ଆଜି ମିଳିଛି। ଚାଲନ୍ତୁ ତାକୁ ଅନବକ୍ସିଂ କରିବା ଓ ଦେଖିବା କ'ଣ ଅଛି। लाइन टेस्टर सांगे दीटा बैटरी दौर ଚାଲନ୍ତୁ ଏହାକୁ ଫିଟିଂ କରିକି ଟେଷ୍ଟ କରିକି ଦେଖିବା। ଏହାକୁ ଖୋଲିବା ପାଇଁ ପଛକୁ ପ୍ରେସ୍ କରିବା ପାଇଁ ପଡ଼ିବ। ବ୍ୟାଟେରୀ ଲଗେଇବା, ବ୍ୟାଟେରୀ ପାଇଁ ଜାଗା ଦେଇଛି। ଆଗକୁ ରହିବ ପ୍ଲସ୍, ପଛକୁ ମାଇନସ୍। ଲଗାଇଦେବା ବ୍ୟାଟେରୀ, ଦୁଇଟା ବ୍ୟାଟେରୀ ଲାଗିବ। ଏଇଟା ଟର୍ଚ୍ଚ ପାଇଁ ଦେଇଛି। ଚାଲନ୍ତୁ ଏଇଟା କାମ କରୁଛି କି ନାହିଁ ଟେଷ୍ଟ କରିବା। ଆମେ ଟେଷ୍ଟ କରିବା ପାଇଁ ନେଇଛି ତାର ନେଇଛି ଯେଉଁଟାକି ଲାଇନ୍ ଏବେ ଅଛି ତା ପାଖକୁ। ଦେଖନ୍ତୁ ପାଖକୁ ନେଇଗଲା, ସେ ବ୍ଲିଙ୍କ ବ୍ଲିଙ୍କ କରୁଛି ଆଉ ବିପ୍ ମଧ୍ୟ ଦେଉଛି। ତ ଆମେ ଦୂରକୁ ନେଇଗଲେ ସେ ବନ୍ଦ ହୋଇଯାଉଛି। ତ ଆମେ ତାରକୁ ନ କାଟିକି ମଧ୍ୟ ଜାଣିପାରିବା ତ ଫେଜ୍ ତାର କେଉଁଟା ଆଉ ନ୍ୟୁଟ୍ରାଲ ତାର କେଉଁଟା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର୍, ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କ ଏମିତିକା ପ୍ରଡ଼କ୍ଟ ଦରକାର ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି, ଆପଣ ସେଠୁ ଯାଇକି ନେଇପାରିବେ।